ଭଞ୍ଜନଗର ଲେମ୍ଭୋଇ ଗ୍ରାମ ପଞ୍ଚାୟତ ବାଲିସାହି ଗ୍ରାମରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ଏବଂ ସ୍ୱାମୀ ବିବେକାନନ୍ଦ ଯୁବ କଲ୍ୟାଣ ସମିତି ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଅଭିଜ୍ଞ ଡାକ୍ତର ଅନଙ୍କ ଦ୍ୱାରା ଆଖିର ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 65 ଜଣ ଚକ୍ଷୁ ସମସ୍ୟା ଜନିତ ରୋଗୀଙ୍କୁ ପରଳ ଅସ୍ତ୍ରୋପଚାର ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇଛି। ସେଠି ସମ୍ପୂର୍ଣ୍ଣ ମାଗଣାରେ ସମସ୍ତ ରୋଗୀଙ୍କର ଅସ୍ତ୍ରୋପଚାର କରାଇବା ସହ ସେମାନଙ୍କ ଖାଇବା, ରହିବା ଓ ଯାତାୟାତ ଖର୍ଚ୍ଚ ମଧ୍ୟ ଅନୁଷ୍ଠାନ ପକ୍ଷରୁ ବହନ କରାଯାଇଥାଏ। ଶିବିରର ଶୁଭ ଉଦ୍ଘାଟନ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରଭାସିନୀ ପ୍ରଧାନଙ୍କ ଦ୍ୱାରା କରାଯାଇଥିଲା ଏବଂ ମୁଖ୍ୟ ଅତିଥି ଭାବେ ତରସିଙ୍ଗୀ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ରୂପେ ବାଲିସାହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ ପାତ୍ର, କ୍ୟାମ୍ପ ମ୍ୟାନେଜର ଚିତ୍ରସେନା ଗୌଡ଼, ଜଗଦୀଶ ନାୟକ ଯୋଗ ଦେଇଥିଲେ। ବିପଦର ବନ୍ଧୁ ସଂଗଠନର ସଦସ୍ୟ ଅରକ୍ଷିତ ସଭା ପରିଚାଳନା କରିଥିଲେ। ଦୀର୍ଘ ବର୍ଷ ଧରି ଜିଲ୍ଲାର ଅନେକ ସ୍ଥାନରେ ଉକ୍ତ ସଂଗଠନ ଏପରି ଜନହିତକର କାର୍ଯ୍ୟ କରି ବିଭିନ୍ନ ସ୍ଥାନରୁ ପ୍ରଶଂସା ସାଉଣ୍ଟି ପାରିଛନ୍ତି। ଗଞ୍ଜାମରୁ ଆମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ। ସକାଳ ଖବର।